ଦେଖାଯାଉଥିବ ରାତି 11ଟା ହେଇଛି। ଆମେ ଯିବୁ ଚିନି କୂଳକୁ ବାହାରିଛୁ। କେତେ ଲୋକ ଗଲେଣି ମରିକି ଆଇଲେଣି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦେବ। ତମ ସାହାଯ୍ୟରେ ଯିବୁ ଆମେ। ଏଇଟା ମୁଁ ପିନ୍ଧିକି ଯାଇଛି। ଭୂତମାନେ କିଛି କରିପାରିବେନି ମୋର। ଦେଖ ଭୟଙ୍କର ଭୂତ। ଯିଏ ଡରୁଥିବେ ତାକୁ ଏଇ ଭିଡ଼ିଓ ଦେଖେଇବନି। ସେ ଡରିକି ଛାନିଆ ହେଇଯିବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଏ ଭିଡ଼ିଓକୁ ଯିଏ ନୂଆ ହେଇଛ ଲାଇକ୍ ସବସ୍କ୍ରାଇବ୍ କରିବ। ଏ ଭିଡ଼ିଓଟା ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ରହୁଛି ନମସ୍କାର। ମାନେ ଆପଣ ଆଜି ଦେଖିବା ଚିନିକଳର ଭୂତ। ଚିନିକଳରେ ଭୂତ ଅଛି, ଭୟଙ୍କର ଭୂତ। ଆପଣମାନେ ଦେଖିବା ଭିଡ଼ିଓଟା କ'ଣ ହେଇଛି ଆପଣ କହିବେ। ଭାଇମାନେ ଆଜି ଦେଖିବା ଚିନିକଳର କେମିତି ଘର ଭାଙ୍ଗି ଯାଇଛି। ସେଠିକି ଆମେ ଯିବା, ଭିତରକୁ ଆମେ ଦେଖିବା। ଭିତରକୁ ଆମେ ଦେଖିବା। ଦେଖ ଘରଟା କେମିତି ହେଇଛି। ଭୂତଟା ଏଠି ଅଛି। ତାପରେ ଗୁଣିଆ ଡାକୁଥିଲି ଯେ କହିଲେ ଆମ୍ବ ଗଛ ତଳେ ଭୂତଟା ଅଛି। ଆପଣମାନେ ଦେଖିବା ଭୂତଟାକୁ ଦେଖିବା। ଦେଖ ଭାଇମାନେ ଦେଖାଯାଉଛି କି ନାହିଁ ଘର ଭଙ୍ଗା ଘର। ଦେଖ ଭାଇମାନେ ତାପଟେ ଗୋଟେ ଗଛଟେ ଅଛି। ଦେଖୁଛ ତ ଘର। ଭାଇମାନେ ଆଜି ଭୂତ ଦେଖିବା। ଦେଖିବା ଚିନିକଳ ପାଖକୁ ମୁଁ ଆଇଛି ତମ ପାଇଁ ଦେଖିବାକୁ ଭୂତଟା। ଆମେ ଦେଖିବା ଭୂତଟାକୁ। ଦେଖିପାରୁଥିବ ଏଠି କଳା କାର୍ଟେ ଠିଆ ହେଇଛି। ଭାଇ ଦେଖିପାରୁଥିବ ଭାଇ ଭୂତଟା ଏଠି ଠିଆ ହେଇଛି। ଭାଇ ଦେଖିପାରୁଥିବ ଭୂତଟା ଏଠି ଠିଆ ହେଇଛି ଚିନିକଳରେ। ସତରେ ତାହେଲେ ଭୂତ ଅଛି। ଭାଇ ଚାଲ ଚାଲ ଭାଇ